ଏହି ଦୁନିଆ ରୂପକ ରଙ୍ଗମଞ୍ଚରେ ଜୀବନ ହେଉଛି ଗୋଟିଏ ନାଟକ। ଏହି ନାଟକରେ ଆମେ ସମସ୍ତେ କିଛି ନା କିଛି ଅଭିନୟ କରୁଛେ ଏବଂ ଅଭିନୟ ସରିଗଲେ ଏହି ସଂସାରକୁ ଛାଡ଼ି ଚାଲିଯିବା। ତ ଏତିକି ସ୍ୱଳ୍ପ ସମୟରେ କାହିଁକି ଆମେ କାହା ମନରେ ଦୁଃଖ, କଷ୍ଟ, ରାଗ, ଈର୍ଷାଭାବ ପୋଷଣ କରିବା? କାହିଁକି ଆମ ମନରେ ମାନ ଅଭିମାନ ଆଣିବା? ଏହି ଶରୀରରୁ ଆମର ପ୍ରାଣବାୟୁ ରୂପକ ପକ୍ଷୀ ଉଡ଼ିଗଲେ ସବୁ ସରିଯିବ। ତ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କବିତା। କବିତାର ଶୀର୍ଷକ ହେଲା ଜୀବନ। କବିତାଟିକୁ ଆରମ୍ଭ କରିବା। ଧନ୍ୟବାଦ। ଜୀବନର ଅର୍ଥ କଷ୍ଟ, ସୁଖ ଦୁଃଖକୁ ନେଇ। ଜୀବନର ଅର୍ଥ କଷ୍ଟ, ସୁଖ ଦୁଃଖକୁ ନେଇ। ସୁଖ ଦୁଃଖ ଏହି ଦୁନିଆରେ ଦୁଇ ଜାଆଁଳା ଭାଇ, ଦୁଇ ଜାଆଁଳା ଭାଇ। ଦୁଃଖ ଆସିଲେ ସୁଖ ରହିଯାଏ ବହୁ ଦୂରେ। ଦୁଃଖ ଆସିଲେ ସୁଖ ରହିଯାଏ ବହୁ ଦୂରେ। ଟିକେ ସୁଖ ପାଇବା ପାଇଁ ମଣିଷ ଦୌଡ଼େ ସ୍ୱାର୍ଥ ପଛରେ, ଦୌଡ଼େ ସ୍ୱାର୍ଥ ପଛରେ। ଜୀବନ ଆମର ଗୋଟିଏ ମେଳା, ଆଜି ଅଛି କାଲି ନାହିଁ। ଜୀବନ ଆମର ଗୋଟିଏ ମେଳା, ଆଜି ଅଛି କାଲି ନାହିଁ। ଦୁଃଖ ବେଳେ ଦୁଃଖ, ସୁଖ ବେଳେ ସୁଖ। ହେବା ଆମେ କା ପାଇଁ, ହେବା ଆମେ କା ପାଇଁ। ପର ଆପଣା ଉଚ୍ଚ ନିଚ ଭାବ ମନୁ କରିଦେଇ ଦୂର। ପର ଆପଣା ଉଚ୍ଚ ନିଚ ଭାବ ମନୁ କରିଦେଇ ଦୂର। ସଭିଙ୍କୁ ଭାବିଲେ ନିଜର, ଏ ଜଗତ ଲାଗିବ ଗୋଟେ ପରିବାର, ଗୋଟେ ପରିବାର। ଆଲସ୍ୟକୁ କରି ତ୍ୟାଗ, କାର୍ଯ୍ୟ ରଖିଲେ ଜାରି। ଆଲସ୍ୟକୁ କରି ତ୍ୟାଗ, କାର୍ଯ୍ୟ ରଖିଲେ ଜାରି। ଆଲସ୍ୟରୁ ରହି ଦୂର, ସବୁ ବାଧା ଯିବ ସରି, ସବୁ ବାଧା ଯିବ ସରି। ଜୀବନ ଆମର ଦିଦିନ କୁଣିଆ ଏଇ ମାୟାର ସଂସାରେ। ଜୀବନ ଆମର ଦିଦିନ କୁଣିଆ ଏଇ ମାୟାର ସଂସାରେ। ଲୋଭ ମୋହ ଅହଙ୍କାରୀ ମନୁଷ୍ୟ ପଡ଼ଇ ମୃତ୍ୟୁ ଗାତରେ, ପଡ଼ଇ ମୃତ୍ୟୁ ଗାତରେ। ଏଇ ଯେ ଜୀବନ ନୁହେଁ ଚିରଦିନ, ଏଇ ଯେ ଜୀବନ ନୁହେଁ ଚିରଦିନ। ଜନ୍ମ ହେଲେ ମୃତ୍ୟୁ ଚିରନ୍ତନ ସତ୍ୟ, ଜନ୍ମ ହେଲେ ମୃତ୍ୟୁ ଚିରନ୍ତନ ସତ୍ୟ। କର୍ମ କରିଥିଲେ ଫଳ ତ ମିଳିବ, କର୍ମ କରିଥିଲେ ଫଳ ତ ମିଳିବ। ନିଷ୍ଠାର ସହିତ କର ନିଜ କର୍ତ୍ତବ୍ୟ, ନିଷ୍ଠାର ସହିତ କର ନିଜ କର୍ତ୍ତବ୍ୟ। ମାଟି ଘଟ ପରି ମଣିଷ ଜୀବନ, ମାଟି ଘଟ ପରି ମଣିଷ ଜୀବନ। କାହା ପାଇଁ ଏତେ ମାନ ଅଭିମାନ? ଘଟ ତୁଟିଗଲେ ସବୁ ସରିଯିବ, ଘଟ ତୁଟିଗଲେ ସବୁ ସରିଯିବ। ଏଇ ତ ମଣିଷ ଜୀବନ, ଏଇ ତ ମଣିଷ ଜୀବନ।